ଶୀଘ୍ର ଓଡ଼ିଶାରେ ଗଡ଼ିବ ମେଟ୍ରୋ ଟ୍ରେନ୍। ପାଦେ ପାଦେ ଆଗଉଛି ପ୍ରକଳ୍ପ କାମ। ସର୍ଭେ ଚାଲିଛି। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନ ଡିପିଆର୍ ପ୍ରସ୍ତୁତ କରି ରାଜ୍ୟ ସରକାରକୁ ଦେବା ପରେ ମେଟ୍ରୋ ଆଶା ଆହୁରି ବଢ଼ିଛି। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏୟାରପୋର୍ଟରୁ କଟକ ତ୍ରିଶୁଳିଆକୁ ସଂଯୋଗ କରିବ। ଡିପିଆର୍ରେ 26 କିଲୋମିଟର ଦୂରତା ଭିତରେ ରହିବ 20 ମେଟ୍ରୋ ଷ୍ଟେସନ। ଏବେ ଆସନ୍ତୁ ଦେଖିବା କେଉଁ ରୁଟ୍ ଏବଂ କେଉଁଠି ରହିବ ମେଟ୍ରୋ ଟ୍ରେନ୍। ଭୁବନେଶ୍ୱର ଏୟାରପୋର୍ଟରୁ ବାହାରି କ୍ୟାପିଟାଲ ହସ୍ପିଟାଲ, ଶିଶୁ ଭବନ ଏବଂ ବାପୁଜୀନଗର ହୋଇ ଭୁବନେଶ୍ୱର ରେଲୱେ ଷ୍ଟେସନରେ ପହଞ୍ଚିବ। ଆଉ ତାପରେ ରାମ ମନ୍ଦିର ଛକ, ବାଣୀବିହାର ହୋଇ ଆଚାର୍ଯ୍ୟ ବିହାର, ଜୟଦେବ ବିହାରରେ ରହିବ ମେଟ୍ରୋ ଟ୍ରେନ୍। ଜାଭିୟର ସ୍କୋୟାର, ରେଳ ସଦନ, ଡିଷ୍ଟ୍ରିକ୍ଟ ସେଣ୍ଟର, ଡମଣା, ପଟିଆ, କିଡ୍ ସ୍କୋୟାର, ନନ୍ଦନ ବିହାରରେ ରହିବ। ରଘୁନାଥପୁର, ନନ୍ଦନକାନନ ପାର୍କ, ଫୁଲପୋଖରୀ ଷ୍ଟେସନ ଅତିକ୍ରମ କରି ତ୍ରିଶୁଳିଆରେ ପହଞ୍ଚିବ ମେଟ୍ରୋ ଟ୍ରେନ୍। ନିଜସ୍ୱ ଉଦ୍ୟମରେ ଟ୍ୱିନ୍ ସିଟିରେ ମେଟ୍ରୋ ଟ୍ରେନ୍ ଚଳାଚଳ କରିବେ ରାଜ୍ୟ ସରକାର। ଭୁବନେଶ୍ୱର କଟକ ମେଟ୍ରୋ ପ୍ରକଳ୍ପରେ ଖର୍ଚ୍ଚ ହେବ 5,929 କୋଟି ଟଙ୍କା। ଆରମ୍ଭରେ ପ୍ରତି 10 ମିନିଟରେ ଗୋଟିଏ ମେଟ୍ରୋ ଟ୍ରେନ୍ ଚଳାଚଳ କରିବ। ଗୋଟିଏ ଟ୍ରେନ୍ରେ ରହିବ 3 କୋଚ୍। ଯାତ୍ରୀ ସଂଖ୍ୟା ବଢ଼ିଲେ ଅଧିକ କୋଚ୍ ଯୋଡ଼ାଯିବ। ଅଣ୍ଡରଗ୍ରାଉଣ୍ଡରେ ନ ହୋଇ ଉପରେ ନିର୍ମାଣ ହେବ ଟ୍ରାକ୍। ମେଟ୍ରୋ ଟ୍ରେନ୍ର ସ୍ପିଡ୍ ରହିବ ଘଣ୍ଟା ପ୍ରତି 85 କିଲୋମିଟର। ଏଥିରେ କମ୍ୟୁନିକେସନ ବେସ୍ଡ ଟ୍ରେନ୍ କଣ୍ଟ୍ରୋଲ ସିଷ୍ଟମ ଆଧାରିତ ଅଟୋମେଟିକ୍ ଟ୍ରେନ୍ କଣ୍ଟ୍ରୋଲ ସିଷ୍ଟମ ବା CATC ରହିବ। ଦିଲ୍ଲୀ ମୁମ୍ବାଇକୁ ଛାଡ଼ିଦେଲେ ଦେଶର ଅନ୍ୟ ସହରରେ ମେଟ୍ରୋ ସେବା ଲାଭଜନକ ନୁହେଁ, କାରଣ ଯାତ୍ରୀ ହେଉନାହାନ୍ତି। ସେହିପରି ଫାଷ୍ଟ ଏବଂ ଲାଷ୍ଟ ମାଇଲ୍ କନେକ୍ଟିଭିଟିକୁ ମଧ୍ୟ ଗୁରୁତ୍ୱ ଦିଆଯାଇନାହିଁ। ତେଣୁ ଭୁବନେଶ୍ୱରରେ ମେଟ୍ରୋ ପ୍ରକଳ୍ପରେ ଏହିସବୁ ଦିଗକୁ ଧ୍ୟାନ ଦିଆଯିବା ଜରୁରୀ। Connecting Cuttack, Bhubaneswar, Puri and Khurda. The project has been studied by various stakeholders and feasibility reports prepared. In the first phase, we will create the metro trunk route from Trisulia near Cuttack to Biju Patnaik International Airport in Bhubaneswar. ଏପ୍ରିଲ 1 ତାରିଖରେ ମୁଖ୍ୟମନ୍ତ୍ରୀ ମେଟ୍ରୋ ଟ୍ରେନ୍ ପ୍ରକଳ୍ପକୁ ଅନୁମୋଦନ ଦେଇଥିଲେ। ଦିଲ୍ଲୀ ମେଟ୍ରୋ ରେଲ୍ କର୍ପୋରେସନକୁ ଡିପିଆର୍ ପ୍ରସ୍ତୁତ ଦାୟିତ୍ୱ ଦେଇଥିଲେ ସରକାର। ଏହାପରେ ଦୁଇ ସହର ଭିତରେ ଟ୍ରାଫିକ୍, ଜିଓ ଟେକ୍ନିକାଲ ସର୍ଭେ ଆଦି କାମ କରିଥିଲା DMRC। ପ୍ରଥମେ ଭୁବନେଶ୍ୱର ଏୟାରପୋର୍ଟରୁ ତ୍ରିଶୁଳିଆ ଏବଂ ପରବର୍ତ୍ତୀ ସମୟରେ ଖୋର୍ଦ୍ଧା, ପୁରୀ ସମେତ ଭୁବନେଶ୍ୱର ଏବଂ କଟକର ବିଭିନ୍ନ ଅଞ୍ଚଳକୁ ସମ୍ପ୍ରସାରିତ ହେବ ମେଟ୍ରୋ ସେବା। ବ୍ୟୁରୋ ରିପୋର୍ଟ, କଳିଙ୍ଗ ଟିଭି।